କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାରୀ ପାର୍ବତୀଙ୍କ 91 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ବ୍ରହ୍ମାକୁମାରୀ ପାର୍ବତୀ ଦୀର୍ଘ 31 ବର୍ଷ ବିଶ୍ୱବିଦ୍ୟାଳୟର ଜଣେ ରେଗୁଲାର ବିଦ୍ୟାର୍ଥୀ ଥିଲେ। 1990 ମସିହାରେ ଗୋଟିଏ ବର୍ଷରେ ତାଙ୍କ ପୁଅ ସ୍ୱାମୀଙ୍କ ଦେହାନ୍ତ ହେତୁ ଭାଙ୍ଗି ପଡ଼ିଲେ। ହେଲେ ନିଜର ଧୈର୍ଯ୍ୟଶୀଳତା ଦେଖାଇ ବିଭିନ୍ନ ସାମାଜିକ କଲ୍ୟାଣ କାର୍ଯ୍ୟରେ ନିଜକୁ ନିଯୁକ୍ତ କରିଥିଲେ। ପାର୍ବତୀ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ସହ ଧର୍ମାନୁଷ୍ଠାନ ସହିତ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରୁଥିଲେ। ସେ ଜଣେ ମେଳାପୀ, ସତ୍ୟନିଷ୍ଠା, କର୍ତ୍ତବ୍ୟପରାୟଣା ବ୍ୟକ୍ତି ଥିଲେ। ଦୀର୍ଘ 5 ବର୍ଷ ହେବ ରୋଗଗ୍ରସ୍ତ ଶଯ୍ୟାରେ ଥିଲେ। ତାଙ୍କ ବିୟୋଗ ଖବର ପ୍ରକଟ ପାଇବା ପରେ ଗୋବିନ୍ଦପୁର ଗ୍ରାମରେ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ତାଙ୍କ ଶେଷ ଦର୍ଶନ ନିମନ୍ତେ ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ, ସହକର୍ମୀ, ଶିକ୍ଷକ, ରାଜନୈତିକ ବ୍ୟକ୍ତି, ନିକଟ ସମ୍ପର୍କୀୟମାନେ ତାଙ୍କର ବାସଭବନଠାରେ ପହଞ୍ଚି ଅନ୍ତିମ ବିଦାୟ ଦେଇଥିଲେ। ଗ୍ରାମ ମଶାଣି ଭୂଇଁରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ବଡ଼ ପୁଅ ହରେକୃଷ୍ଣ ମୁଖାଗ୍ନି ଦେଇଥିଲେ। ଆତ୍ମାର ସଦ୍ଗତି ହେବ। ସଦ୍ଗତି ଦାତା କିଏ, ତାଙ୍କୁ ଟିକେ ଡାକିବା ଯେ ଆପଣ ନୀରବ ପ୍ରାର୍ଥନା କରିବା। ବ୍ରହ୍ମାକୁମାରୀ ସଂଯୁକ୍ତା, ଆଳି ସେବା କେନ୍ଦ୍ର ସଞ୍ଚାଳିକା। ଆଜି ମୋ ଗୋବିନ୍ଦପୁରର ଆମର ଜଣେ ମାତାଜୀ, ଯାହାଙ୍କର ଆଜି ଦେହାନ୍ତ ହୋଇଯାଇଛି, ବ୍ରହ୍ମାକୁମାରୀ ପାର୍ବତୀ ନାୟକ, ଯିଏକି ଦୀର୍ଘ 31 ବର୍ଷ ହେବ ପରମାତ୍ମାଙ୍କ ସନ୍ଦେଶ ପ୍ରାପ୍ତ କରି ଏକ ବଳ ଏକ ଭରସା ଆଧାରରେ ପରମାତ୍ମାଙ୍କୁ ସାଥ ରଖି ଚାଲୁଥିଲେ। ଦୀର୍ଘ ସମୟ ଧରି ତାଙ୍କର ଏକ ବ୍ୟାଧି କାରଣରୁ ଦୀର୍ଘ 4-5 ବର୍ଷ ହେବ ସେ ଶଯ୍ୟାଶାୟୀ ପଡ଼ିଥିଲେ। ଆଜି ପରମାତ୍ମାଙ୍କର ଶୁଭ ଦୃଷ୍ଟି ପାଇଁ ଆଜି ଶରୀରରୁ ସେ ତାଙ୍କର ଆତ୍ମା ମୁକ୍ତି ପାଇଯାଇଛି। ଆଜିର ଏହି ଦିନରେ ମୁଁ ସେହି ମାତାଜୀଙ୍କ ପାଇଁ ଶୁଭକାମନା ରଖୁଛି। ମାତାଜୀ ଯେଉଁଠି ବି ଥାଆନ୍ତୁ, ପରମାତ୍ମାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରି ରୁହନ୍ତୁ ଏବଂ ତତ୍ସହିତ ତାଙ୍କୁ ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କରନ୍ତୁ ସ୍ୱୟଂ ପରମାତ୍ମା। ଓମ୍।